ବନ୍ଧୁ ବିଦ୍ୟାଧରଙ୍କ ନାମରେ ନାମିତ କଲେଜ, ତା'ର ପ୍ରାକ୍ତନ ଛାତ୍ରମାନଙ୍କର ଯେଉଁ ନୂତନ ପ୍ରକୋଷ୍ଠ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି, ନୂତନ ମାନେ ରୂପାନ୍ତରିତ ହୋଇଥାଏ ପ୍ରକୋଷ୍ଠ, ସେଥିପାଇଁ କଲେଜର ଜଣେ ପୁରାତନ ଛାତ୍ର ବିଧାୟକ, ସ୍ଥାନୀୟ ବିଧାୟକ, ଜଣେ ମନ୍ତ୍ରୀ ହିସାବରେ ମଧ୍ୟ ମୁଁ ଗର୍ବିତ, ଏବଂ ମୋ ସହିତ ଯେଉଁମାନେ ସମସ୍ତେ ଅଛନ୍ତି ବିଜେପି ଫ୍ରେଣ୍ଡସର ଯେଉଁମାନେ ସଦସ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ବି ନାହାନ୍ତି, ସମସ୍ତେ ଗର୍ବିତ ଯେ ଏଥିପାଇଁ ପ୍ରାକ୍ତନ ଛାତ୍ରସଂଘର ଗୋଟିଏ ଆନୁଷ୍ଠାନିକ ଭାବେ ଗୃହଟିଏ ରହିଲେ ସେମାନେ ବିଭିନ୍ନ ବିଷୟରେ ଚିନ୍ତା କରିପାରିବେ, ମିଟିଂ ମଧ୍ୟ ହୋଇପାରିବ। କାରଣ କହୁଥିଲେ ଯେ ବଲାଙ୍ଗୀର ରାଜେନ୍ଦ୍ର କଲେଜରେ ଗୋଟେ ଆନୁଷ୍ଠାନିକ ଭାବେ ପ୍ରାକ୍ତନ ଛାତ୍ରସଂଘର ଗୃହ ଅଛି, କିନ୍ତୁ ଆଉ କେଉଁଠି ନାହିଁ। ତେଣୁ ଇଏ ବିଜେପି କଲେଜ ହେଲା ଦ୍ୱିତୀୟ କଲେଜ। କଲେଜର ଯେଉଁ ମହାପୁରୁଷଙ୍କ ନାମରେ ନାମିତ ହୋଇଛି, ସ୍ୱାଧୀନତା ସଂଗ୍ରାମରେ ତାଙ୍କର ନାମ, ତାଙ୍କର ଅବଦାନ ବହୁତ, 200 ବର୍ଷ ପୂର୍ତ୍ତି ଅବସରରେ ଅନେକ କାର୍ଯ୍ୟକ୍ରମ କରାଯାଇଛି। ଏ ଷ୍ଟାଚ୍ୟୁଟି ମଧ୍ୟ ଯେତେବେଳେ ଆମେ ଛାତ୍ର ଥିଲୁ ବହୁତ ମାନେ ଲୋକଙ୍କ ଅନୁଦାନରେ ହେଇଥିଲା, କିନ୍ତୁ ବହୁତ ଖୁସିର କଥା ଯେ ଇଏ ବର୍ତ୍ତମାନ 1 ନମ୍ବର କଲେଜରେ ସମଗ୍ର ଓଡ଼ିଶାରେ ପରିଣତ ହୋଇଛି। ଏହାର ଛାତ୍ରମାନେ ଦେଶ ବିଦେଶରେ ସୁଖ୍ୟାତି ଅର୍ଜନ କରିଛନ୍ତି ଏବଂ ବହୁତ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଅଛନ୍ତି। ତେଣୁ ସମସ୍ତଙ୍କର ଏହି କଲେଜ ପ୍ରତି ମମତା, ମୋହ, ସ୍ନେହ, ଆଦର ରହିଛି। ବିଭିନ୍ନ ସମୟରେ ଆମେ ତାହା ଲକ୍ଷ୍ୟ କରିଛୁ ଏବଂ ତାଙ୍କର ବି ଯୋଗଦାନ ରହିଛି, ଆଗାମୀ ଦିନରେ ମଧ୍ୟ ସେ ଯୋଗଦାନ ରହିବ। ଏବଂ ଆଗେ ଯେଉଁ କଲେଜର ଯେଉଁ ନୂତନ ହଷ୍ଟେଲ ହେଉଛି ବା ଅନ୍ୟାନ୍ୟ ଯେଉଁ ଏକ୍ସପାନ୍ସନ୍ ହେଉଛି, ତାହା ନିଶ୍ଚିତ ଭାବରେ ଆଗେଇ ଗଲେ ଇଏ କଲେଜଟି ଆହୁରି କ୍ରିୟାଶୀଳ, କର୍ମାଭିମୁଖୀ ଏବଂ ଛାତ୍ରମାନଙ୍କ କାମରେ ଲାଗିବ। ମୁଁ ଟିକେ ଆସୁଛି, ଶୁଣନ୍ତୁ। କଲେଜ ପ୍ରତି ଉଚ୍ଚଶିକ୍ଷା ବିଭାଗର ସଦାବେଳେ ଦୃଷ୍ଟି ରହିଛି। ଇଏ ତ ବିଧାୟକ ପାଣ୍ଠିରୁ ହେଇଛି, ମୋର ଆମେ ଦେଇଛୁ, କେବଳ ମୋ ପଇସାରେ ହେଇନି। ଏଠି ସବୁଠୁ ବଡ଼ କଥା ହେଲା ଅର୍ଥ କେବଳ ଯଥେଷ୍ଟ ବା ପର୍ଯ୍ୟାପ୍ତ ନୁହେଁ, ସବୁଠାରୁ ବଡ଼ କଥା ହେଲା ସହଯୋଗ। ଯେଉଁମାନେ ପୁରାତନ ଛାତ୍ରସଂଘ ଥିଲେ, ଯେଉଁମାନେ ଏହାର ମାନେ ଶୁଭେଚ୍ଛୁ, ସମସ୍ତେ ମିଳିତ ଭାବରେ ଏ କାର୍ଯ୍ୟକ୍ରମଟି କରିଛନ୍ତି। ଏଥିରେ ଏହାର ଏ ଯେଉଁ ପ୍ରୟାସଟିରେ ସମସ୍ତଙ୍କର ଶ୍ରେୟ ରହିଛି। ଏବଂ ଯେଉଁ କଥାଟି ଆପଣ କହିଲେ, ନିଶ୍ଚିତ ଭାବରେ ଅନେକ ସମୟରେ ସେ ପ୍ରଶ୍ନଟି ଆସେ, କିନ୍ତୁ ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ ଆମେ ଉଦ୍ୟମ କରିଛୁ। ଅଡିଟୋରିୟମଟେ କରିବା ପାଇଁ ମଧ୍ୟ ଆମର ସ୍ୱପ୍ନ ଅଛି, ସ୍ୱପ୍ନଟି ସାକାର ହେଲେ ଆମେ ନିଶ୍ଚିତ ଭାବରେ ଖୁସି ହେବୁ। ହଁ, ଦ୍ୱିତୀୟ କ୍ୟାମ୍ପସ୍ କଥା ଆବଶ୍ୟକତା ରହିଛି ଏବଂ ମୁଁ ଏଇଠି ସେ ବିଷୟରେ ତାକୁ ବ୍ୟାଖ୍ୟା କରିବାକୁ ଚାହୁଁନାହିଁ, କିନ୍ତୁ ସେ ଦିଗରେ ଉଦ୍ୟମ ଜାରି ରହିଛି। ବର୍ତ୍ତମାନ ଆଜି ଯେଉଁ ଶୁଭ ଉଦ୍ଘାଟନ ହେଇଛି, ଗୋଟିଏ ସୁନ୍ଦର ଘରଟିଏ ଆମର ସେଇ ପୁରୁଣା ଛାତ୍ରଛାତ୍ରୀଙ୍କର ସଂଗଠନ ପାଇଁ, ଏଥିପାଇଁ ମୁଁ ବହୁତ ଆନନ୍ଦିତ। ଆମେ ଏ ସଂଗଠନ କଲେଜର ଉନ୍ନତି ଏବଂ ପାରିପାର୍ଶ୍ୱିକ ପିଲାମାନଙ୍କୁ କିପରି ସାହାଯ୍ୟ କରାଯିବ ଏବଂ ଆମର ଯେଉଁ ଫଙ୍କସନ୍ ହୁଏ ସେଥିରେ ଆମେ ଯେଉଁମାନେ ଶିକ୍ଷା ଏବଂ କ୍ରୀଡ଼ା ଫ୍ରୀଡ଼ା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ସମ୍ମାନିତ କରୁ, ତଥା ଗୋଟେ ଷ୍ଟେଟ୍ ଲେବୁଲର କୁଇଚ୍ ଅର୍ଗାନାଇଜେସନ୍ ଏଗୁଡ଼ା ବି ଆମେ କରୁ, ତେଣୁ ବ୍ଲଡ଼୍ ଡୋନେସନ୍ ବି ଆମେ କରୁ। ତେଣୁ ବର୍ତ୍ତମାନ ଯେଉଁ ମୋ କଲେଜ ଅଭିଯାନ ଆରମ୍ଭ ହୋଇଛି, ସେଥିପାଇଁ ବି ଆମେ ସେଥିରେ ବହୁତ ଭାବରେ ମାନେ ସଂଯୋଗିତ ହୋଇଛୁ, ସଂଶ୍ଳିଷ୍ଟ ହୋଇଛୁ ଏବଂ ଅନୁଷ୍ଠାନ ପକ୍ଷରୁ 7,05,000 ଟଙ୍କା 50,000 ଟଙ୍କା ବର୍ତ୍ତମାନ ଆମେ ସେ ସଂଗଠନକୁ ଦେଇଛୁ। ତା'ର ଡବଲ ଆମାଉଣ୍ଟ ତ ଗଭର୍ଣ୍ଣମେଣ୍ଟ ଦେବେ, ତାପରେ ପୁଣି ଆଉ କେମିତି ଆଗକୁ ଆସି ଆହୁରି ପଇସା ଦିଆ ହୋଇପାରିବ, ବହୁତ ଲୋକ ଅଛନ୍ତି ଦେବେ ଏବଂ ଦେଲେ କଲେଜର ମାନେ କେମିତି ଉନ୍ନତ ଉତ୍ତରୋତ୍ତୀର୍ଣ୍ଣ ଉନ୍ନତି ହେବ ଏବଂ ବିଭିନ୍ନ ପିଲାମାନେ କେମିତି ଆହୁରି ସୁବିଧା ସୁଯୋଗ ପାଇବେ ସେସବୁ ଭିତରେ ଆମେ କରୁ। ଆମ ବର୍ତ୍ତମାନ ସଂଗଠନରେ ପ୍ରାୟ 1,500 ମେମ୍ବର ଅଛନ୍ତି, ଯେଉଁମାନେ ତାଙ୍କର ଗୋଟେ ଡାଟାବେସ୍ ଅଛି, ଆମର ଗୋଟେ ଆଲୁମିନି ମାନେ ୱେବସାଇଟ୍ ବି ଅଛି, ତେଣୁ ଯୋଡ଼ି ହେଉଛନ୍ତି ଆସ୍ତେ ଆସ୍ତେ ଲୋକ, ତେଣୁ ଏହା ଆହୁରି ଉନ୍ନତି ହେବ ବୋଲି ମୋର ଯାହା ଅନୁମାନ।